মন্দিরের ছবিগুলো ধরো। ଲାଗି ପଡ଼ିକି ଦେଲା ଧନ କ'ଣ ହଉଛି? ଧନ ବଳଦଟା ସର୍ବନାଶ କରିଦେଲୁ ଗୁଣ୍ଡୁ, ଦେଲୁ ବଲ୍ର ଅବସ୍ଥା କ'ଣ ହେଲା, କ'ଣ କଲା ପିଲାଟା? ସରିଲା ବଲ୍ ଖେଳ? ସରିଲା ବଲ୍ ଖେଳ? ସରିଲା କୁକି ବଲ୍ ଖେଳ ସରିଲା? ହେଇଗଲା ଖୁସି? ମନ ଖୁସି? ବା ମନ ଖୁସି ହେଇଗଲା ନାଇଁ କି? ବା ବାହାଦୁର କାମଟେ କଲା ଆଉ। ଓହୋ, ବଲ୍ର ସର୍ବନାଶ। ମୁହଁ ଟିକେ ଦେଖା, ସମସ୍ତେ ଟିକେ ମୁହଁ ଦେଖନ୍ତୁ, ମୁହଁ ଟିକେ ଦେଖା। ଇଆ ଟିକେ ଅନେଇଲୁ ଧନ, ଗୁଲିଆ ଟିକେ ଅନା, ଟିକେ ଟିକେ ଚାହା ଧନୁ ଗୁଣ୍ଡୁ।